ଆଜି ଆମେ ବ୍ଲକ ରିଭ୍ୟୁ ରଖିଥିଲୁ ମୋର ଫଣ୍ଡ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅନେକ ଫଣ୍ଡ ଅନେକ ଯୋଜନାକେ ଆମେ ରିଭ୍ୟୁ କରିଛୁ ଅଫିସରମାନଙ୍କର ସାଙ୍ଗେ ଏଇଟା ପ୍ରୋଗ୍ରାମ ଏଇଟା ତ ମୁଁ କଲେକ୍ଟର ସାଙ୍ଗେ କଥା ହେଇଛି ଆମେ ସପ୍ତାହ ହେଲା ତାଙ୍କୁ ଇନଫର୍ମ କରିଥିଲୁ ବ୍ଲକ ରିଭ୍ୟୁ ବାବଦରେ ଆଗଲପୁର ବିଡ଼ିଓ ବି ଆଜି ଆବସେଣ୍ଟ କାହିଁକି ଫାର୍ଷ୍ଟ ହାଫ୍ରେ ମୋର ଲୁଇସିଙ୍ଗା ପ୍ରୋଗ୍ରାମ ଥିଲା ବ୍ଲକ ରିଭ୍ୟୁ ଆଉ ସେକେଣ୍ଡ ହାଫ୍ରେ ଆଗଲପୁର ତ ଦୁଇଟା ବିଡ଼ିଓ ଆବସେଣ୍ଟ ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଫିସର ମାନେ ଆବସେଣ୍ଟ ଅଛନ୍ ଏଇଟା ଦୁର୍ଭାଗ୍ୟର କଥା ଆଉ ମୁଇଁ କଲେକ୍ଟର ବଲାଙ୍ଗୀର ସାଙ୍ଗେ କଥା ହେଇଛି ଆଉ ସେ ଅଫିସର ମାନଙ୍କର ସାଙ୍ଗେ କଥା ହେଇକରି ଜଣାଇବେ କି କେନ୍ ପ୍ରକାର ଅସୁବିଧା ହେଲା।